ପିଲାମାନେ ଆମେ ଆଜି ଗଣିତ ଧାରା ବହିର ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ହେଲେ ପ୍ରଥମରେ ଆମେ ଗୁଣନୀୟକ ବିଷୟରେ ପଢ଼ିବା। ଗୁଣନୀୟକ ବିଷୟରେ ପଢ଼ିବା ପୂର୍ବରୁ କିଛି ଟିପ୍ସ ମୁଁ କହିଦେଉଛି, ସେ ଟିପ୍ସ ଗୁଡ଼ିକ ଆମେ ମନେ ରଖିବା। ପ୍ରଥମରେ ହେଉଛି ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଗୁଣନୀୟକ କୁହାଯାଏ। ଦେଖ ପିଲାମାନେ, ମୁଁ ନେଉଛି 20 ସଂଖ୍ୟାଟି। ଏ 20 ସଂଖ୍ୟାଟି କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ଦେଖିବା ନା 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, 20 ଦ୍ୱାରା ବିଭାଜ୍ୟ। এই ଯୋଉ 1 2 4 5 10 20 ଏ ସବୁ ସଂଖ୍ୟା ଗୁଡ଼ିକ 20 ଦ୍ୱାରା ଆମର ବିଭାଜ୍ୟ ହେଲା। ଦ୍ୱିତୀୟ ଟିପ୍ସ ହେଉଛି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ। ଦେଖ ପିଲାମାନେ, ଆମେ ଲେଖିବା 5। 5ଟା ଆମର 1 ଦ୍ୱାରା ବିଭାଜ୍ୟ ହେଉଛି, ବୁଝିଲେ କି ନାହିଁ? 6ଟା 1 ଦ୍ୱାରା ବିଭାଜ୍ୟ ହେଉଛି, 7ଟା 1 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାପରେ ତୃତୀୟ ଟିପ୍ସ ମୁଁ କହୁଛି, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପିଲାମାନେ ଦେଖ, ଏବେ 20 ସଂଖ୍ୟାଟି 20 ର ଗୁଣନୀୟକ ନା ନାହିଁ? ଆଉ ଗୋଟେ ମୁଁ ସଂଖ୍ୟା ଲେଖୁଛି, ମନେକର 8। 8ର ଗୁଣନୀୟକ ଦେଖିବା, 1 2 4 8। ଏ 8ଟି 8 ଦ୍ୱାରା ବିଭାଜ୍ୟ। ତେଣୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ। ତାପରେ ଚତୁର୍ଥ ଟିପ୍ସ ମୁଁ କହୁଛି, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଦେଖ ପିଲାମାନେ, ଏବେ ମୁଁ 20ର ଗୁଣନୀୟକ ବାହାର କଲି। 20ର ଗୁଣନୀୟକ ପ୍ରଥମଟା ହେଉଛି କ'ଣ ନା 1 ବାଧ୍ୟତାମୂଳକ 1 ରହିବ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି ନିଶ୍ଚୟ ଭାବେ 1 ରହିବ। ଆଉ ବୃହତ୍ତମ ଗୁଣନୀୟକ ଦେଖ ପିଲାମାନେ 20 ରହିଲା। ତେଣୁ ଏଥିରୁ ଆମେ ଜାଣିଲେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ହେଉଛି 20। ସେହିପରି ପିଲାମାନେ ଦେଖ, 8ର ବି ମୁଁ ଗୁଣନୀୟକ ବାହାର କଲି। କ୍ଷୁଦ୍ରତମ ଗୁଣନୀୟକ କେତେ ଆସିଲା ନା 1 ଆଉ ବୃହତ୍ତମ ଗୁଣନୀୟକ 8। ତେଣୁ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଆଉ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ପଞ୍ଚମ ଟିପ୍ସ, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। କିପରି? ଦେଖ, ଏବେ 20ର ଗୁଣନୀୟକ ବାହାର କଲି। 1 ଦ୍ୱାରା ବିଭାଜ୍ୟ ହେବ 20, 2 ଦ୍ୱାରା ବିଭାଜ୍ୟ ହେବ 20, 4 ଦ୍ୱାରା ବିଭାଜ୍ୟ ହେବ 20, 5 ଦ୍ୱାରା ବିଭାଜ୍ୟ ହେବ 20, 10 ଦ୍ୱାରା ବିଭାଜ୍ୟ ହେବ 20, 20 ଦ୍ୱାରା ବିଭାଜ୍ୟ ହେବ 20। ତେଣୁ କୌଣସି ସଂଖ୍ୟାଟି ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ପିଲାମାନେ, ଏ ଟିପ୍ସ ଗୁଡ଼ିକ ଆମେ ମନେ ରଖିଲେ ଆମେ ଗୁଣନୀୟକ ବିଷୟରେ ଆହୁରି ବିଶେଷ ଧାରଣା ଆମେ ପାଇପାରିବା। ତାପରେ ଦେଖ, ଷଷ୍ଠ ଟିପ୍ସ, ଗୋଟିଏ ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ବଢିଆ ଆନ୍ସର। ଦେଖ, এইটা ହେଲା ଗୋଟେ 20 ସଂଖ୍ୟା। 20 ସଂଖ୍ୟାର ଗୁଣନୀୟକ ଆସିଲା 1 2 4 5 10 20। ହେଲେ 20 ସଂଖ୍ୟାଟି ତାର ଶେଷ ଗୁଣନୀୟକ ହେଉଛି 20। 20 ଠୁ ଅଧିକ ହେଇପାରିବ ନାହିଁ। ଗୋଟିଏ ସଂଖ୍ୟାର ଗୁଣନୀୟକ ସେ ସଂଖ୍ୟାଠୁ ବଡ଼ ହେଇପାରିବ ନାହିଁ, ସେ ସଂଖ୍ୟାଠୁ ସାନ ହିଁ ହେଇପାରିବ, ଆଉ 1 ଠାରୁ ବଡ଼ ହେଇପାରିବ। ଏତିକି ଆମେ ଫାଷ୍ଟରେ ଧାରଣା ଆମେ ଶିଖିବା। ତାପରେ ନେକ୍ସଟ କ୍ଲାସରେ ଆମେ ଗୁଣିତକ ବିଷୟରେ ସବିଶେଷ ଆଲୋଚନା କରିବା। ଆଉ ଏ ଭିଡ଼ିଓଟିକୁ ଆମେ କ'ଣ କରିବା, ଲାଇକ୍ କରିବା, ସବସ୍କ୍ରାଇବ କରିବା। ଫଳରେ ଅନ୍ୟ ବୈଦିକ ଗଣିତ ମାନସାଙ୍କ 1 ଠାରୁ 5ମ ପର୍ଯ୍ୟନ୍ତ ତମେ ପାଇପାରିବ। ଆଜି ପାଇଁ ଏଠି ରହିବା। ଧନ୍ୟବାଦ। ନମସ୍ତେ।